ମୁଁ ବାଇକ୍ ନେଇକି ଯାଇକି ଯାଉଥିଲା ବେଳେ ସାପଟାକୁ ଦେଖିନି ଗାଡ଼ି ଭାଇଜର ଭିତରେ। ତାପରେ ଆମେ ହେଲ୍ପଲାଇନ୍କୁ ଫୋନ୍ କନୁ, କଲା ପରେ ସେମାନେ ଆସିକି ବିଜାପୁର ରାମବାଗରୁ କଲ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ। ତାଙ୍କର ପ୍ୟାସନ୍ ପ୍ଲସ୍ ବାଇକ୍ର ହେଡ଼ଲାଇଟ୍ ଭିତରେ ଗୋଟେ ସାପ ପଶିଛି ବୋଲି ଆମେ ଯାଇକି ପହଞ୍ଚିଥିଲୁ। ଆଉ ଭାଇଜର ଖୋଲିକି ଦେଖିଲୁ ତା ଭିତରେ ଏକ ନାଗସାପ ଅଛି, ଗୋଖର ସାପ, ଏବଂ ତାକୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତାକୁ ନେଇକି ଏକ ସ୍ଥାନରେ ତାକୁ ରିଲିଜ୍ ମଧ୍ୟ କରିଦେଇଛୁ।